ଟୋଟାଲ ଯଦି ରଫଲି ଏଷ୍ଟିମେଟ୍ କରିଦେବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ନିୟର ଆବାଉଟ୍ 600-700 କୋଟି ଟଙ୍କା ବର୍ଷକୁ ଆସୁଛି ଓନ୍ଲି ଦାଦନମାନଙ୍କର ଥ୍ରୁରୁ। ଦାଦନ ସମସ୍ୟା ଯେହେତୁ ଏଠି ସେମାନେ ସେ ଜାଗାରେ ଯେତେ ଟଙ୍କା ପାଉଛନ୍ତି, ବଲାଙ୍ଗୀରରେ ସେହି ହିସାବରେ ତାଙ୍କ ପାଖରେ ପଇସା ମିଳୁନି, ସେହି ହିସାବରେ ସେମାନେ ପଳାଉଛନ୍ତି ନିଜର ପେଟ ପାଟଣା ଲାଗି। ସାର୍ ଆପଣଙ୍କ ପରିଚୟ ଟିକେ। ମୋ ନାଁ ଅଶୋକ କୁମାର ମହାନ୍ତି, ବଲାଙ୍ଗୀରର ବିଜେଡ଼ିର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ରାଜ୍ୟରେ ଦାଦନ ସମସ୍ୟା ବଢ଼ି ଚାଲିଛି। ଆମେ ଯଦି କହିବା ବଲାଙ୍ଗୀରର କଥା, ବଲାଙ୍ଗୀର ହେଉଛି ଦାଦନଗଡ଼। ତ ଯେତେବେଳେ ନୂଆ ସରକାର ଆସିଛି ଆଜ୍ଞା, ନୂଆ ସରକାରକୁ ଆପଣ କ'ଣ କହିବେ ଦାଦନ ସମସ୍ୟାକୁ ନେଇକି? ଦାଦନ ସମସ୍ୟା ତ ବଲାଙ୍ଗୀରର ଗୋଟେ ପ୍ରମୁଖ ସମସ୍ୟା। ଦାଦନ ବଲାଙ୍ଗୀରର ବର୍ଷକୁ ନିୟର ଆବାଉଟ୍ 10 ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ଲାଗି, କିନ୍ତୁ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି, ଯେଉଁଟାକି ଦାଦନର ମେନ୍ ଏରିଆ ଥିଲା ଅଛି, ତାମାନେ ସେ ଜାଗାରେ ସେ ଠିଆ ଉଠିଥିଲେ ସେ ସମସ୍ୟାଟାକେ ଦୂର କରବାର୍ ଲାଗି, କିନ୍ତୁ ଲୋକଙ୍କର ତାଙ୍କର ପ୍ରତି ଆସ୍ଥା ଆସିଲା ନାହିଁ, ବିଜେପି ପାର୍ଟିକୁ ଭୋଟ୍ ଦେଲେ। ଆଉ ବର୍ତ୍ତମାନ ବିଜେପି ପାର୍ଟି ଆସିଲା ପରେ ବଲାଙ୍ଗୀରର ଦାଦନ ସମସ୍ୟା କେତେ ଦୂର ଯାଉଛି, ସେମାନେ କ'ଣ ଷ୍ଟେପ୍ ଆଜି ପର୍ଯ୍ୟନ୍ତ କିଛି ନେଇନାହାନ୍ତି, କି ସେ ବିଷୟରେ ବି ଟିକେ ହ୍ୱିସ୍ପରିଂ ବି ନାହିଁ ବଲାଙ୍ଗୀରର ଦାଦନ ଶ୍ରମିକା ବାବଦରେ, ବୋଲେ ସେଇଟା କ'ଣ କରୁଛନ୍ତି ଆକୁ ଦେଖାଯିବ। ମାସେ ଭିତରେ ଗୋଟେ କଥର ବି କହିନାହାନ୍ତି ଦାଦନ ଶ୍ରମିକ ଆମର ସମସ୍ୟାଟା ବଲାଙ୍ଗୀରର ଆମେ ଦୂର କରିବୁ ବୋଲିକି। ଆଜି ପର୍ଯ୍ୟନ୍ତ କୌଣସି MLA, ଆମ 2-2ଟା ମନ୍ତ୍ରୀ ବି ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, କେହି ବି କହିନାହାନ୍ତି ଯେ ଦାଦନ ସମସ୍ୟା ବଲାଙ୍ଗୀରରେ ଯେଉଁ ଅଛି ସେ ସମସ୍ୟାଟା ଆମେ ଦୂର କରିବା ଲାଗି ଚେଷ୍ଟା କରିବୁ, ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ସାର୍, ଯଦି ଆମେ ଦେଖିବା ଦାଦନ ସମସ୍ୟା ହେଉଛି ଜିଲ୍ଲାର ଗୋଟେ ବଡ଼ ସମସ୍ୟା, ମାନେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଇଠୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ, ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟିକି ସେଠାରେ ଟର୍ଚର୍ ହେଇକରି ବି ତାଙ୍କର ମୃତ୍ୟୁ ବି ହେଉଛନ୍ତି। ରିସେଣ୍ଟଲି ଏବେ ଜଣେ ଆସିଛି, ତାର ଡେଡ଼୍ ବଡ଼ି ଆସିଛି, ତାମାନେ ବିଭିନ୍ନ ସମୟରେ ବର୍ଷକୁ ବହୁତ ସେମିତି ଡେଥ୍ ହେଉଛି, ଦାଦନ ଖଟି ଯାଉଛନ୍ତି, ସେଠି ତାଙ୍କ ଟର୍ଚର୍ ହେଇକି ଡେଥ୍ ହେଉଛି, ତାଙ୍କ ଡେଡ଼୍ ବଡ଼ି ଗୁଡ଼ାକ ଆସୁଛି। ଆଉ ସେ ବିଷୟରେ ସରକାର ନିଶ୍ଚୟ ଚିନ୍ତା କରିବାର କଥା, ଆଉ ଆଜି ପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି, କିଛି ଗୋଟେ ଷ୍ଟେପ୍ ନେଉଛନ୍ତି କ'ଣ କହୁଛନ୍ତି ଆଜି ତ କିଛି ଜଣାପଡ଼ୁନି। କିନ୍ତୁ ଏଇ ଯେଉଁ ଦାଦନ ସମସ୍ୟା ବଢ଼ୁଛି ଜିଲ୍ଲାରେ, ଏହାର କାରଣ କ'ଣ? ଦାଦନ ସମସ୍ୟା ଯେହେତୁ ଏଠି ସେମାନେ ସେ ଜାଗାରେ ଯେତେ ଟଙ୍କା ପାଉଛନ୍ତି, ବଲାଙ୍ଗୀରରେ ସେହି ହିସାବରେ ତାଙ୍କ ପାଖରେ ପଇସା ମିଳୁନି, ସେହି ହିସାବରେ ସେମାନେ ପଳାଉଛନ୍ତି ନିଜର ପେଟ ପାଟଣା ଲାଗି। ଏଇ ଯେଉଁ ନୂଆ ସରକାର ଆସିଛି, ତ ଯେଉଁ ଆମର ଯେଉଁ ଲୋକାଲ ଲୋକଙ୍କ ପାଇଁ କ'ଣ କରିବା ଆବଶ୍ୟକ, ତ ସେମାନେ ଏମିତି କ'ଣ କଲେ ସେମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିଯିବେ ନାହିଁ ବୋଲି ଆପଣ ଭାବୁଛନ୍ତି? ନାଇଁ, ଦାଦନ ଖଟିଯିବାଟା ଆପଣ ଦେଖନ୍ତୁ, ଦାଦନଟା ଗୋଟେ ଦୁଇଟା ଜିନିଷ ଧରନ୍ତୁ, ଆମର ଯେନ୍ ବଲାଙ୍ଗୀରରୁ ଯାଉଛନ୍ତି ଦାଦନ ଖଟିବା ଲାଗି, ନିୟର ଆବାଉଟ୍ 10 ଲକ୍ଷ ଲୋକ ଯାଉଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁଆଡ଼ୁ ଦେଖିଦେଲେ, 10 ଲକ୍ଷ ଲୋକ ଟୋଟାଲ ଆମାଉଣ୍ଟ ଯଦି ଧରିବେ, ସେମାନଙ୍କୁ ବର୍ଷକୁ ନିୟର ଆବାଉଟ୍ 600 କୋଟି ଟଙ୍କା ବଲାଙ୍ଗୀରକୁ ଆସୁଛି ତାଙ୍କର ଥ୍ରୁରୁ, ବଲାଙ୍ଗୀରର ସେଇଟା ଗୋଟେ ଇନକମ୍ ବି ଆସୁଛି ତାଙ୍କର ଥ୍ରୁରୁ, 600 କୋଟି ଟଙ୍କା ବଲାଙ୍ଗୀରକୁ ଆସୁଛି। ଗୋଟେ ଜିନିଷ ଚେକ୍ କରିବା କଥା, ବାହାରକୁ କିଏ କାମ କରିଯିବା ସେଥିଲାଗି ତ କିଛି ନିୟମ ନାହିଁ, ଦାଦନ ଖଟିଯିବାଟା କାମ କରିଯିବାଟା ଜଣକୁ, ଏଠି ଯେଉଁ ଦଲାଲମାନେ ଅଛନ୍ତି ଯେଉଁମାନେ ପଇସା ନେଇକରି ଦାଦନମାନଙ୍କୁ ବିକ୍ରି କରିଦେଉଛନ୍ତି, ସେଇଟା ଚେକ୍ ହେବାଟା ନିତାନ୍ତରେ। ଦାଦନ ଯିବାଟା ସେଇଟା ଦାଦନ ତ କୁହାନି, ସେମାନେ ବାହାରକୁ କାମ କରିଯାଉଛନ୍ତି। ଗୋଟେ ଗୋଟେ ଦାଦନ ଧରନ୍ତୁ 40,000-50,000 ଟଙ୍କା ସେମାନେ ନେଉଛନ୍ତି ଆର୍ ଯାଉଛନ୍ତି, ଏଠି ଯେନ୍ ହିସାବରେ ସେମାନେ ପଇସା ପାଉଛନ୍ତି ସେଠି ଅଧିକା ପାଉଛନ୍ତି, ସେଥିଲାଗି ଯାଉଛନ୍ତି, ଆଡ଼ଭାନ୍ସ ପଇସା ପାଉଛନ୍ତି ସେଥିଲାଗି ଯାଉଛନ୍ତି। ଟୋଟାଲ ଯଦି ରଫଲି ଏଷ୍ଟିମେଟ୍ କରିଦେବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ନିୟର ଆବାଉଟ୍ 600-700 କୋଟି ଟଙ୍କା ବର୍ଷକୁ ଆସୁଛି ଓନ୍ଲି ଦାଦନମାନଙ୍କର ଥ୍ରୁରୁ, ବୋଲେ ସେଇଟା କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଦାଦନ ହିସାବରେ ଯେନ୍ ଯାଉଛନ୍ ଆଉ ସେ ଜାଗାରେ ଯେନ୍ ଟର୍ଚର୍ ହେଉଛନ୍, ଦଲାଲମାନେ ମଝିରେ ପଶିକିରି ଯେନ୍ ପଇସା ଖାଇଦେଉଛନ୍ ଆର୍ ସେମାନେ ଟର୍ଚର୍ ହେଉଛନ୍, ତାଙ୍କର ମୃତ୍ୟୁ ହେଉଛି, ସେ ବିଷୟରେ ସରକାର କିଛି ପଦକ୍ଷେପ ନେବାର କଥା। ନୂଆ ସରକାରକୁ ଆପଣ କ'ଣ କହିବେ ଦାଦନ? ମୁଁ ତ ରିକ୍ୱେଷ୍ଟ କରିବି ନୂଆ ସରକାର ସେ ବାବଦରେ ସେମାନେ କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଗରିବ ଲୋକ ଯେନ୍ ଶୋଷଣ ହେଉଛନ୍ ଯାଇକିରି ବାହାରେ, ସେ ଜିନିଷଟା ବନ୍ଦ ହେବ।